ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ଭଲରେ ଅଛୁ। ସୋ ଦେଖିପାରୁଥିବେ ଆମେ ବାହାରିଛୁ ଗୋଟେ ଜାଗାକୁ। ଆକ୍ଚୁଆଲି ଆପଣମାନେ ତ ଦେଖିଥିବେ ଭଉଣୀର ମ୍ୟାରେଜ୍ ହେଇଥିଲା ଫେବୃଆରୀ 24ରେ। ତ ଏବେ ଭଉଣୀର କିଛି ଖବର ପୁଣି ଆସିଯାଉଛି, ତ ସେଇଥିପାଇଁ ଏବେ ଆମେ ପିଠା ନେଇ ଦେଉଛୁ, ପିଠା ନେଇ ଦେଉଛୁ ଏବେ ଆମେ। ପୁରା ଜାମ ହେଇଛି ଟ୍ରେନ ରାସ୍ତା। ଫାଇନାଲି ଆମେ ଭଉଣୀର ଗାଁକୁ ଆସିଗଲୁ। ବାଟରେ ଟ୍ରେନ୍ ରାସ୍ତାରେ ଟିକେ ଜାମ୍ ଥିଲା ଆମ ଥର୍ମାଲ ଟ୍ରେନ୍ ରାସ୍ତାରେ। ତ ତାପରେ ବଲହରେ କିଛି ମିଠାମୁଠି ସବୁ କିଣାକିଣି କଲେ, ତାପରେ ଆମେ ଏବେ ଭଉଣୀର ଗାଁକୁ ଆକ୍ଚୁଆଲି ପଳେଇ ଗଲୁଣି। ଏଇଟା ତାଙ୍କ ଆଗରେ ତାଙ୍କ ଗାଡ଼ି ଗଲାଣି। ତ ବାଟରେ ମଉସା ଆମ ଗାଡ଼ିରେ ବସିଲେ, ମାଉସୀ ଝିଅ ଭଉଣୀ ସିଏ ମୋର। ଆଉ ଏଇଟା ହେଉଛି ଭଉଣୀର ଶାଶୁଘର, ଦେଖିପାରୁଥିବେ ସେ ଯେଉଁ ଗ୍ରୀନ୍ ମାନେ ଅଫ୍ ଗ୍ରୀନ୍ କଲର୍ର। ଇଏ ହେଉଛି ଭଉଣୀ, ଦେଖିପାରୁଥିବେ ତାକୁ ତ ମ୍ୟାରେଜ୍ ଫଟୋରେ ଆପଣମାନେ ଦେଖିଥିଲେ। ଏବେ ଦେଖନ୍ତୁ, ଇଏ ହେଉଛି ମୋ ଭଉଣୀ, ତାର ଆଜି ସାଦଖିଆ। ଆଉ ଏଇଟା ହେଉଛି ତା ରୁମ୍, ଏଇଟା ତା ବେଡ଼୍ ଫେଡ଼୍ ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଟିକେ ଦେଖେଇ ଦେଇଛି ତା ରୁମ୍ଟା। ଆଉ ତାର ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍ ତାର ଏଇଟା ଅଛି। ଆଉ ଏଇଟା ହେଉଛି ଆମ ବଣ୍ଟି। ଆଉ ଆମେ ଏବେ ତାଙ୍କ ଘର ସାମ୍ନାରେ ତାଙ୍କର ଗୋଟେ ଅଛି ତାଙ୍କ କୁକୁଡ଼ା ଫାର୍ମ, ତ ତାଙ୍କ ବାଡ଼ି ସେପଟକୁ ଯାଇଛୁ ଟିକେ ବୁଲିବା ପାଇଁ। ଆକ୍ଚୁଆଲି ଖାଇପି ସାରିଲୁଣି, ଆଉ ଖାଇବାରେ ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, କାହିଁକିନା ପୁଅ ଟିକେ ହଇରାଣ କରୁଥିଲା, ଖାଉନଥିଲା, ତ ମୁଁ ଟିକେ ଟେନସନ୍ ଥିଲି, ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ଖାଇବାରେ ହେଇଥିଲା ମାଛ କରି ହେଇଥିଲା, ଆଉ ଚିକେନ୍ ଚିଲି ହେଇଥିଲା, ଭାତ ଡାଲି ତରକାରୀ ଖଟା ସବୁ ହେଇଥିଲା। ଆଉ ଏପଟେ ଦେଖନ୍ତୁ ତାଙ୍କର ବହୁତ ସାରା ବିରି ମୁଗ ବାଡ଼ିରେ ସବୁ ହେଇଥିଲା। ଏଇଟା କଦଳୀ ଗଛ ଆଉ କୁକୁଡ଼ା ଫାର୍ମ, ଟୋଟାଲ ବାଡ଼ିଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବିରି ମୁଗ ତାଙ୍କର ତୋଳାତୋଳି ଚାଲିଛି ଏବେ ବି, ଏଇଟା ତ ସିଜିନ୍, ବିରି ମୁଗ ତୋଳାତୋଳି ଚାଲିଛି। ଆଉ ଏଇଟା ହେଲା ତାଙ୍କ ଘର, ଘର ଫ୍ରଣ୍ଟରେ ତାଙ୍କ ବାଡ଼ିଟା। ଏପଟେ ଆଉ ଗୋଟେ ଘର ଅଛି, ତାଙ୍କର ଯେଉଁ ମିଠା ଫିଠା ଯାହା ସବୁ ନିଆ ହେଇଛି ସବୁ ଏଇ ରୁମ୍ରେ ରଖା ହେଇଛି। ଆଉ ଏଇଟା ହେଲା ତାଙ୍କ ଘର। ଆଉ ଭୋଜି ଆକ୍ଚୁଆଲି ଭୋଜି ଭଳିଆ କରିଥିଲା ଆୟୋଜନ, ବହୁତ ସାରା ଲୋକ ହେଇଥିଲେ ଯେହେତୁ, ସୋ ଯେତିକି ଲୋକ କହିଥିଲେ ଟିକେ କମ୍ ଯାଇଛନ୍ତି, ସେଇଥିପାଇଁ ତାଙ୍କ ଗାଁ ଲୋକମାନଙ୍କୁ ସବୁ ଡାକିକି ଖାଇବାକୁ ସେଠି ଦେଇ ଦେଉଛନ୍ତି। ଆଉ ଏଇପଟେ ତାଙ୍କର ଗୋଟେ ମାନେ ପାର୍ଟି ଫାର୍ଟି କରିବା ପାଇଁ ଏଇଟା ଗୋଟେ ଗେଷ୍ଟ ରୁମ୍ ଟାଇପ୍ର ଏପଟେ ଅଛି, ତ ସେଇପଟେ ଆମେ ସବୁ ଖିଆଖୁଇ କରିଥିଲୁ। ଆଉ ତାଙ୍କ ଗାଁ ସାହି ଭାଇ ସମସ୍ତେ ଆସିକି ଏଠି ଖାଉଛନ୍ତି ଏବେ। ତ ଯେହେତୁ ସବୁ ଖିଆପିଆ ସରିଲାଣି, ଆମେ ଏବେ ତାକୁ ପିଠା ଖୁଆଇବୁ। ଫଟୋଟା ଉଠେଇ ଦିଅ ସମସ୍ତେ। ଏଠି ପିଠା ଖୁଆଖୁଇ କରୁଛନ୍ତି, ଦେଖିପାରୁଥିବେ ସେଠି ମୁଁ ଠିଆ ହେଇଛି। ଆପଣଙ୍କୁ ଯେଉଁ ଶାଢ଼ୀ କଥା କହିଥିଲି, ଏଇ ଶାଢ଼ୀଟା ହେଉଛି ସେଇ ଶାଢ଼ୀ, ଏଇ ଶାଢ଼ୀ କଲର୍ର ବ୍ଲାଉଜ୍ ଜମା ମୋତେ ମିଳିଲାନି, ତ ସେଇଥିପାଇଁ ମୁଁ ତା ପାଇଁ ଗୋଟେ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ପିନ୍ଧିଛି। ଆପଣମାନେ ଦେଖିପାରିବେ, ଦେଖିପାରୁଥିବେ, ତ ମାନେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ଟେ ପିନ୍ଧିଛି, କିନ୍ତୁ ଅନ୍ଲାଇନ୍ରେ ଗୋଟେ ବ୍ଲାଉଜ୍ ମଗାଇ ଦେଇଛି, ସେଇଟା ବି ଆସିଯାଇଛି, ଘରେ ଥିଲା, ଜଷ୍ଟ ମୁଁ ବାହାରିକି ଆସିଲା ବେଳେ ବାଟରେ ବ୍ଲାଉଜ୍ ମୁଁ ଆଣିଲି, ତ ଅନ୍ଲାଇନ୍ ବାଲା ବାଟରେ ଆମକୁ ଦେଇଦେଲା। ଆଉ ଛୋଟନା ବାଟରେ ମୁଁ ଆଉ ଚେଞ୍ଜ କରିବି, ତ ସେଇଥିପାଇଁ ସେଇ ବ୍ଲାଉଜ୍ଟା ପିନ୍ଧିକି ପଳେଇଲି, ଆର ବ୍ଲାଉଜ୍ଟା ହିଁ ଭଲ ଲାଗୁଛି। ତ ଦେଖିପାରୁଥିବେ ଏବେ ସବୁ ପିଠା ଖିଆ କାର୍ଯ୍ୟକ୍ରମ ଚାଲିଛି, ଶାଦ ଖିଆ ଚାଲିଛି, ସମସ୍ତେ ପିଠା ଖୁଆଇ ଦେଉଛନ୍ତି, ଆମେ ବି ଖୁଆଇଦେବି। ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ସବୁ ଅଛି। ଆଜ୍ଞା।
सो फाइनाली पिठाखिया कार्यक्रम सरला तो टाइम भी हो जाइला चारटा हो गला तो चारटा साढ़े चारटा पाखापाखी हो गला तो आमको भी घर को फेरबार आसे पुओ ट्यूशन जबार से जो झील था सी आम प्रीतिर बोबा झील आईटा रोसे घर आज ठिया होता से आम प्रीतिर रूम आमती किसी समस्त सरला चा फा दे नास्ता पा मैंने खियापिया चलचे आम टे थंडा टे पीदेलु कहीं आईंसर खाई टे हजम हम कहीकि स्प्राइट पीदेलु माई मु आउ आम बंटी आम सब पीदेलु तो ये माई सहित मुझे कथा हो माई पचार ब्लाउज फ्लाउज केमती कौन बनाऊ बोली सो मुझे कहली मुझे किणाटा आँचे शाढ़ी ब्लाउज मुझ बनईनि मत भल लगे नहीं यार ब्लाउजा बनवाई सो से भाई ऑनलाइन रू हूँ कि ऑफलाइन रू गोटे किणिकी गोटे बनई पिंधापाई तो आज भिडियो केमी लगेगा निहाती कमेंट करके कहे भल लगे सब्सक्राइब करने जीवे भूली।